ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ରାଗୁଛନ୍ତି କି ଆପଣଙ୍କ କଥା ଶୁଣି ବିରକ୍ତ ହେଉଛନ୍ତି କି? ତାହେଲେ ଆସନ୍ତୁ ଜାଣିବା ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କାହିଁକି ରାଗନ୍ତି। ଯଦି ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ବିରକ୍ତ ହେଉଛନ୍ତି, ଆପଣଙ୍କ ପ୍ରତ୍ୟେକ କଥା ଶୁଣିବା ମାତ୍ରେ ଆପଣଙ୍କୁ ରାଗି ଯାଉଛନ୍ତି, ତାହେଲେ ଜାଣି ରଖନ୍ତୁ ଆପଣଙ୍କ ଏହିସବୁ କାରଣ ପାଇଁ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ରାଗନ୍ତି। ଅନେକ ବିବାହିତ ପୁରୁଷଙ୍କର ଏହିସବୁ ସମସ୍ୟା ରହିଥାଏ ଯେ ଆରମ୍ଭରେ ସେମାନଙ୍କର ସ୍ତ୍ରୀମାନେ ସେମାନଙ୍କର ଯେମିତି ଯତ୍ନ ନେଉଥିଲେ ଏବଂ ସେମାନଙ୍କ ମଧ୍ୟରେ ଯେଉଁଭଳି ଭଲ ସମ୍ପର୍କ ରହିଥିଲା, ସମୟ ଗଡ଼ିବା ସହିତ ସେମାନଙ୍କ ଆଚରଣରେ ପରିବର୍ତ୍ତନ କାହିଁକି ହୋଇଗଲା? କାହିଁକି ସେମାନେ ସ୍ୱାମୀର କଥା ଶୁଣି ବିରକ୍ତ ହୋଇ ରାଗି ଯାଉଛନ୍ତି? ଏବଂ ଯଦି ଆପଣ ମଧ୍ୟ ଏଭଳି ପରିସ୍ଥିତିର ସମ୍ମୁଖୀନ କରୁଛନ୍ତି ଏବଂ ନିଜର ପତ୍ନୀଙ୍କ ଆଚରଣକୁ ନେଇ ଚିନ୍ତାରେ ଅଛନ୍ତି, ତେବେ ଥରେ ଭାବନ୍ତୁ ସେ ବିବାହର କିଛି ଦିନ ପରେ କାହିଁକି ଚିଡ଼ଚିଡ଼ା ହୋଇଗଲେ, ତମକୁ ରାଗିବା ଆରମ୍ଭ କଲେ? ସେ କାହିଁକି ଆଉ ପୂର୍ବ ପରି ବ୍ୟବହାର କରୁନାହାନ୍ତି? ତେବେ ଏହାର କିଛି ସରଳ କାରଣ ଥାଇପାରେ। ଆପଣ ଯଦି ଏହି କାରଣ ଗୁଡ଼ିକ ଜାଣିନାହାନ୍ତି, ତେବେ ଏହି କାରଣ ଜାଣିବାକୁ ଚେଷ୍ଟା କରନ୍ତୁ। ଯେପରିକି କଥା ଦେଇ କଥା ନ ରଖିବା, ଖାମଖିଆଲି ଭାବ, ସ୍ତ୍ରୀଙ୍କୁ ସମୟ ନଦେବା, ସ୍ତ୍ରୀଙ୍କ ଆବଶ୍ୟକତା ପ୍ରତି ଦୃଷ୍ଟି ନଦେବା, ପିଲାର ଯତ୍ନ ନ ନେବା ଏବଂ ଏଥିରେ ସୁଧାର ଆଣି ନିଜ ବୈବାହିକ ଜୀବନକୁ ପୁନର୍ବାର ସୁଖୀ ଏବଂ ଉନ୍ନତ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଟିଭି।